ହ୍ୟାଲୋ, ହାଇ, ନମସ୍କାର। Welcome to ଅନସର୍ଟିଫାଇଡ଼୍ କ୍ରିଟିକ୍। ଯଦିଓ ମୋର ଏଇ ମାନେ ଚ୍ୟାନେଲ୍ରେ କହିଥିଲି ଯେ ଓଡ଼ିଆରେ ଭିଡ଼ିଓ ବନେଇବିନି ବୋଲି, କିନ୍ତୁ ବାଧ୍ୟ ହେଉଛି ଏଇଥିପାଇଁ କି ଯେ ଏବେ ବି ବହୁତ ସାରା ଲୋକଙ୍କର ମନରେ ବହୁତ ମିସ୍ କନସେପସନ୍ ଅଛି, ମାନେ ଯେ ସିନେମା ହଲ୍ ଅଭାବ ଅଛି ବୋଲି। ସ୍ପେଶିଆଲି ଆମର ମାନେ ଜାଣିଛନ୍ତି ଯେଉଁମାନେ ଆକ୍ଚୁଆଲି ମାନେ କ୍ରିଏଟର୍, ଠିକ୍ ଅଛି, ମାନେ ଯେଉଁମାନେ ଭଲ ଟେକ୍ନିକ୍ ପାଇଯାଇଛନ୍ତି ମୁଭି ବନେଇବାର, ଯେମିତିକି ରିସେଣ୍ଟଲି ବୋଉ ବୁଟୁ ଭୂତ ମାନେ ଏତେ କମ୍ ଦିନରେ ବହୁତ ସାରା କଲେକ୍ସନ୍ କରିସାରିଲାଣି, ଗ୍ରସ୍ କଲେକ୍ସନ୍, ଯେଉଁଟାକି ମାନେ ସିନେମା ହଲ୍ ବାଲାଙ୍କୁ ସେମାନେ ବହୁତ ପ୍ରଫିଟେବଲ୍ କହିପାରନ୍ତି, ଦେଉଛନ୍ତି ତାଙ୍କ ସିନେମା ଦ୍ୱାରା। ଆଉ ତା'ର ମେନ୍ ଥିଙ୍ଗ ହେଉଛି କଣ୍ଟେଣ୍ଟ, ଆଉ ସେମାନେ ଗୋଟେ ଭଲ ପ୍ରଡ଼କ୍ଟ ଯେଉଁଟାକି ବନେଇଛନ୍ତି, ଯେଉଁଟାକି ମୁଁ ବହୁତ ଆଗରୁ କହି ଆସିଛି। ଆଉ ବହୁତ ସାରା ୟୁଟ୍ୟୁବର୍ ମାନେ ବି ସେ ଜିନିଷଟା କୁହନ୍ତି ଯେ ଯଦି ଓଡ଼ିଆ ଫିଲ୍ମକୁ ରିଭାଇଭ୍ କରିବାର ଅଛି ତାହେଲେ ଭଲ କଣ୍ଟେଣ୍ଟ ସହିତ ମାନେ ମାନେ ପ୍ରଡ଼କ୍ସନ୍, ମାନେ ଯେଉଁଟା କୁହନ୍ତିନି କି ଯେ ପ୍ରଡ଼କ୍ଟଟା ବହୁତ ଭଲ ହେବା ଦରକାର, କ୍ୱାଲିଟି ମେଣ୍ଟେନ୍ କରିବା ଦରକାର। ସେଇ ଜିନିଷଟା ବୋଉ ବୁଟୁ ଭୂତରେ ଅଛି କିଛି ହଦ ତକ୍, ତ ସେଥିପାଇଁ ସେ ଫିଲ୍ମ ଏବେ ବି ଚାଲିଛି, ଓଡ଼ିଆ ଦର୍ଶକମାନେ ଦେଖୁଛନ୍ତି, ଆଉ ମେ ବି ଆହୁରି ବହୁତ ସାରା କଲେକ୍ସନ୍ କରୁ। ମୁଁ ଚାହେଁ, ମୁଁ କ'ଣ ଚାହେଁ, ଓ ସାରା ଓଡ଼ିଶା ଲୋକମାନେ ଚାହୁଁଛନ୍ତି, ଯାଇକିନା 2ଥର 3ଥର ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଠିକ୍ ଅଛି। ତ କିଛି ବର୍ଷ ପୂର୍ବରୁ ଏଇ ଜିନିଷ ନଥିଲା, ଆଉ ଯେଉଁଟାକି ମାନେ ମୁଁ ବହୁତ ସାରା ମାନେ ଦେଖିବାକୁ ଯାଇଛି ଓଡ଼ିଆ ଫିଲ୍ମ, ଆଉ ସିନେମା ହଲ୍ରୁ ଫେରିକି ଆସିଛି, କାରଣ ଶୋ କ୍ୟାନସଲ୍ ହେଇଯାଏ। ସେତେବେଳେ ଏମିତି ନର୍ମାଲ୍ ଡେରେ ମୁଭି ରିଲିଜ୍ ହେଉଥିଲା, କିନ୍ତୁ ରଜ ଦଶହରାରେ ଫିଲ୍ମ ଆସିଲେ ଚାଲେ। ତ ମୁଁ ସେଇଟା କୋଶ୍ଚିନ୍ କରୁଛି, ଯଦି ରଜ ଦଶହରାରେ ଚାଲୁଛି ତ ଅଲଗା ଦିନରେ କାହିଁ ଚାଲିପାରିବନି? ଯଦି ଗୋଟେ ଭଲ କଣ୍ଟେଣ୍ଟ ଆସିବ, ଭଲ ମାନେ ମାନେ କ୍ୱାଲିଟିର କଣ୍ଟେଣ୍ଟ ଆସିବ, ତ କାହିଁ ଚାଲିବନି? ଯେମିତିକି ରିସେଣ୍ଟ ଏବେ ଆସିବାର ଅଛି ଗୋଟେ ନବକଳେବରକୁ ନେଇକିନା ଗୋଟେ ମୁଭି ଆସୁଛି ଯାଉଛି, ମାନେ ଗୋଟେ ହିନ୍ଦୁ ମାଇଥୋଲୋଜି ଉପରେ ନେଇକିନା। ସେ ମୁଭି ରିଲିଜ୍ ହେବ କେବେ? ବାହୁଡ଼ାରେ ସାୟଦ, ବାହୁଡ଼ା ୟା ରଥ, ମାନେ ବାହୁଡ଼ା ରିଲିଜ୍ ହେବ, ଠିକ୍ ଅଛି। ଯଦି ବାହୁଡ଼ାରେ ରିଲିଜ୍ ହେବାକୁ ଯାଉଛି ସେ ମୁଭି, ସେଥିରେ ସେମାନେ ସେ କଣ୍ଟେଣ୍ଟକୁ ନେଇକିନା କିଛି କହିବା କଥା ହିଁ ନୁହଁ, କାରଣ ଗୋଟେ ମାନେ ଓଡ଼ିଆ ହିନ୍ଦୁ କଲଚର୍କୁ ନେଇକି ଦେଖାଉଛନ୍ତି ସେମାନେ। ଆଉ ତ ଏଇଠି ପ୍ରୋବ୍ଲେମ୍ କ'ଣ ହେଇଯାଉଛି ନା କ୍ୱାଲିଟି, କ୍ୱାଲିଟିରେ ସେମାନେ ନିହାତି କମ୍ପ୍ରମାଇଜ୍ କରୁଛନ୍ତି, ଯେଉଁ ବଜେଟ୍ ଏତେ ନାହିଁ ଆମ ପାଖରେ ସେଇଭଳିଆ କ୍ୱାଲିଟିର ଭି ଏଫ୍ ଏକ୍ସ ଦେଖେଇବା ପାଇଁ, ତ ସେଇ ମୁଭି କିଛି କହିହେବନି, ଠିକ୍ ଅଛି, କାରଣ ଲୋକ ଯିବେ ଦେଖିବା ପାଇଁ, କିଛି ନୋ ଡାଉଟ୍। ତାପରେ ମେନ୍ କଥା ଯଦି ସେଇଥିରେ ଯଦି ଆମେ କମ୍ପ୍ରମାଇଜ୍ କରୁଛୁ ପ୍ରଡ଼କ୍ସନ୍ କ୍ୱାଲିଟିରେ, ତାହେଲେ ନିହାତି ଆକ୍ଟିଂ ସ୍କିଲ୍ ସେଇଟା ବହୁତ ମ୍ୟାଟର୍ କରେ। ହଁ, ନୋ ଡାଉଟ୍ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଆହୁରି ବହୁତ ମାନେ ବହୁତ ପୁରୁଣା ନୂଆ ମିକ୍ସ ଅଛନ୍ତି ମାନେ କଳାକାର, ସେଇଟା ତ ଲୋକ ଦେଖିବେ, କିଛି ନୋ ଡାଉଟ୍। ଆଉ ଯଦି ବାହାରେ ଓଡ଼ିଶା ବାହାରେ ରିଲିଜ୍ ହେଲା ମୁଁ ନିହାତି ଦେଖିବି, କାରଣ ଓଡ଼ିଶା ଥିଲି, ରଜ ପାଇଁ ଆସିଥିଲି ଓଡ଼ିଶାକୁ, ଏବେ ମୁଁ ବାଏ ବାଏ କରିବି ହେଲା କିଛି ଦିନ ଭିତରେ। ଅନନ୍ତା ବି ମୁଁ ଦେଖିପାରିଲିନି ଯେହେତୁ ମୋ ଦେହ ଖରାପ ଥିଲା, ଆଉ ଅନନ୍ତା ଯଦି ପସିବଲ୍ ହେଲା ତ ମୁଁ ସେଇଟା ଓଟିଟିରେ ଆସିଲା ପରେ ଦେଖିବି ନିହାତି। ତ ମେନ୍ ମୁଦ୍ଦା ହେଉଛି ଏଇଠି ଯେ କିଛି ଦିନ ଆଗରୁ, 2 ଦିନ ଆଗରୁ କ'ଣ ହେଇଛି ନା, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ରେ, ନାଁ ନେବିନି ନ୍ୟୁଜ୍ ଚ୍ୟାନେଲ୍ର, ସେମାନେ କିଛି ମାନେ ପ୍ରଡ୍ୟୁସର୍, ଡିରେକ୍ଟର୍ ଏବଂ ଆକ୍ଟର୍ମାନଙ୍କୁ ନେଇକିନା ସେମାନେ କଥାବାର୍ତ୍ତା ହେଉଥିଲେ ଯେ ସିନେମା ହଲ୍ ସଂଖ୍ୟା ଯଦି ବଢ଼ାଯାଏ ତାହେଲେ ଇନକମ୍ ଇନକ୍ରିଜ୍ ହେବ, ଠିକ୍ ଅଛି। ତ ସେଇ ବିଷୟକୁ ଯଦି ମୁଁ ମାନେ ଆନାଲିସିସ୍ କରିଥିଲି ଗୋଟେ ବର୍ଷ ଆଗରୁ, ଆପଣ ମୁଁ ଜାଣିଛି ସେ ଭିଡ଼ିଓ ଦେଖିନାହାନ୍ତି, କିନ୍ତୁ ପୁଣି ଥରେ ବାସ୍ ଏଇଟା ହେଉଛି ମୋ ଲାଷ୍ଟ, ମୁଁ ଆଉ କିଛି ମାନେ କାହାରିକୁ ମାନେ ୟାଠୁ ପ୍ରୁଫ୍ କିଛି ଦେଇପାରିବିନି, ସାଇଡ଼୍ରେ ଦେଇଦେବି ସ୍କ୍ରିନସଟ୍ ଦେଖିନେବେ ଯେ ମାନେ ଦଶହରା ଟାଇମ୍ରେ ଯେତେବେଳେ କର୍ମ ରିଲିଜ୍ ହେଇଥିଲା ସେତେବେଳେ ବି ଯେତେଟା ସିନେମା ହଲ୍ ଥିଲା, ହଁ ମେ ବି ଆଉ 3-4ଟା ବଢ଼ିଥିବ ଏବେ, ଠିକ୍ ଅଛି, ତାଠୁ ଅଧିକା ନୁହେଁ। ତ ସେତେବେଳେ ବି ସେଇ 80 ପ୍ଲସ୍ ହଲ୍ ଥିଲା, ଏବେ ବି ସେଇ 80 ପ୍ଲସ୍ ହଲ୍ ଅଛି। ତ କର୍ମ କଲେକ୍ସନ୍ କରିଥିଲା କେତେ ପାଖାପାଖି 7, 8, 10, ଠିକ୍ ଅଛି, ଯାହା ବି ହଉ, କିନ୍ତୁ ସେଇଟା କେତେ ଦିନରେ, 30 ଦିନ, ମାନେ ତାର ଲାଇଫ୍ ଟାଇମ୍ କଲେକ୍ସନ୍ ସେତିକ। କିନ୍ତୁ ବୋଉ ବୁଟୁ ଭୂତ କେତେ କଲେକ୍ସନ୍ କଲାଣି, ଠିକ୍ ଅଛି, ମୁଁ ଏଠି କାହାରି ମାନେ ସପୋର୍ଟରେ କହିବା ପାଇଁ ଚାହୁଁନି। ମେନ୍ କଥା ହେଉଛି, ମୁଦ୍ଦା ହେଉଛି ସିନେମା ହଲ୍। ସିନେମା ହଲ୍ ସଂଖ୍ୟା ବଢ଼ିଲେ ନୁହେଁ, ମୋର ଯାହା ପଏଣ୍ଟ ଅଫ୍ ଭ୍ୟୁ, ମାନେ କେମିତି ଆପଣମାନେ ଦର୍ଶକମାନଙ୍କୁ ସେ ଆଟ୍ରାକ୍ଟ କରିପାରିବେ। ବର୍ତ୍ତମାନ ସମସ୍ତଙ୍କ ହାତରେ ଫୋନ୍ ଅଛି, ୟୁଟ୍ୟୁବ୍ ସମସ୍ତେ ଜାଣିଛନ୍ତି, ସମସ୍ତେ ଟ୍ରେଲର୍ରୁ ହିଁ ଜଜମେଣ୍ଟ କରିଦିଅନ୍ତି ଯେ ମାନେ ଫିଲ୍ମଟି କେମିତି ହେବ କ'ଣ ନାହିଁ। ଠିକ୍ ଅଛି, ତାପରେ କ୍ୱାଲିଟି ବି ଜଣାପଡ଼ିଯାଏ, ତାପରେ ପ୍ରମୋସନ୍ ମେଟେରିଆଲ୍ ସବୁକିଛି ଜଣାପଡ଼ିଯାଏ। ତ ସିନେମା ହଲ୍ ଏକ୍ସପିରିଏନ୍ସ କିଏ ଦେଇପାରିବ ସେଇଟା ଲୋକମାନେ ଆରାମସେ ଜଜମେଣ୍ଟ କରିପାରନ୍ତି। ଏବେ କେହି ବି ବୋକା ନାହାନ୍ତି ଆଜିକା ଡେଟ୍ରେ। ଆଉ ଯଦି ଜଣେ ସିନେମା ହଲ୍କୁ ଯିବ ମାନେ ମିନିମମ୍ ମାନେ ଭୁବନେଶ୍ୱର ଉପରେ ଖର୍ଚ୍ଚ ମୁଁ କହିଦେଉଛି, ମାନେ ସିଙ୍ଗଲ୍ ସ୍କ୍ରିନ୍ ଛାଡ଼ିଦିଅ, ସିଙ୍ଗଲ୍ ସ୍କ୍ରିନ୍ରେ ବି ଏତେ ବି ଯେଉଁ କହୁଛନ୍ତି କମ୍ ଟିକେଟ୍ ପ୍ରାଇସ୍ ଅଛି କହୁଛନ୍ତି, 150, 200, 250 ହେଲାଣି, ସେଇଟା କମ୍ ହେଲାଣି। ହଁ, ଯଦି ସେଇ ହିନ୍ଦୀ ଫିଲ୍ମ ଯଦି ସେଇ ପ୍ରାଇସ୍ରେ ଦେଖିପାରୁଛ, ମାନେ ଯଦି ଗୋଟେ ଓଡ଼ିଆ ଫିଲ୍ମ ସେଇ ପ୍ରାଇସ୍ରେ ଦେଖିବ, ନିହାତି ସେ କ୍ୱାଲିଟି ଖୋଜିବ ହିଁ ଖୋଜିବ। ଆଉ ଯେଉଁ ଜିନିଷଟା ମୋଷ୍ଟ ଅଫ୍ the movie ଦେଇପାରୁନାହାନ୍ତି ଓଡ଼ିଆ ଫିଲ୍ମରେ। ଠିକ୍ ଅଛି, ତ ବର୍ଷକୁ ଭାଇ ସେ 10ଟା ଫିଲ୍ମ ବି ରିଲିଜ୍ ହଉ, ଆଟଲିଷ୍ଟ ସେ 10ଟା ଯାକ ତ ଭଲ ହେବା ଦରକାର। ଆଉ ଯଦି ବି ସେମାନେ ଅଛନ୍ତି କିଛି ଯେ ହଁ ଆମେ କମ୍ ବଜେଟ୍ରେ ଭଲ କଣ୍ଟେଣ୍ଟ ଦେଇପାରିବୁ, କିନ୍ତୁ ସେ ସିନେମା ହଲ୍ରେ ଚାଲିବନି। ତମେ ସେଟାକୁ, ମୁଁ ଯେଉଁଟା କହିଥିଲି ଯେ OTT ଅଛି ଆମ ପାଖରେ, OTTରେ ବହୁତ ସାରା ଅଛି, ଯେମିତି କଞ୍ଚା ଲଙ୍କା, ତାର ତ କିଛି ବି କାମ ହିଁ ନାହିଁ, କେବଳ ଗ୍ୟାଙ୍ଗସ୍ ଅଫ୍ ପୁରୀ ଛଡ଼ା ସେଥିରେ କିଛି କଣ୍ଟେଣ୍ଟ ହିଁ ନାହିଁ। ସେଠି ତମେ ସେଠିରେ ଇଏ କର, ମାନେ ସେଇଠି ଚଲାଅ, କଞ୍ଚା ଲଙ୍କାରେ ଚଲାଅ, ଆଉ NXT ଅଛି ସେଇଠି ଚଲାଅ, ଯେଉଁଟାକି କମ୍ ବଜେଟ୍ରେ ସେମାନେ ଚାହୁଁଛନ୍ତି ଯେ ଆମେ କଣ୍ଟେଣ୍ଟ ଲୋକମାନଙ୍କୁ ଦେଖିବା ପାଇଁ। ଯଦି କିଛି ମାନେ ସେମାନେ କମ୍ ବଜେଟ୍ରେ ସବୁ ବଡ଼ ସ୍କ୍ରିନ୍ରେ ସେସବୁ ମୁଭି ଚାଲିବ ନାହିଁ। ମୋର କହିବା ମାନେ ପଏଣ୍ଟ ହେଲା ସେଇଟା। ଆଉ ସିନେମା ହଲ୍ ଯେଉଁଟା କଥା କହୁଛନ୍ତି, ମୁଁ ଏବେ ବି କହୁଛି ଆମ ପାଖରେ ଯେତିକ ସିନେମା ହଲ୍ ଅଛି, ଯଦି କଣ୍ଟେଣ୍ଟ ଭଲ ଆସିବ, ଲୋକଙ୍କୁ ମାନେ ଆକୃଷ୍ଟ କଲା ଭଳିଆ ସିନେମା ହଲ୍କୁ, ମାନେ ଗୋଟେ ଲାର୍ଜର ଦେନ୍ ଲାଇଫ୍ ଭଳିଆ ମାନେ ସିନେମା ହଲ୍ ସିନେମା ବନେଇ ପାରିବେ କମ୍ ବଜେଟ୍ରେ, ଯେମିତିକି ବୋଉ ବୁଟୁ ଭୂତ କିଛି ହଦ୍ ତକ୍ ସିଏ କରିଛି, ଆଉ ସେଇଟା ମାନେ ଦେଖାଯାଉଛି, ଲୋକ ଆସୁଛନ୍ତି ଦେଖୁଛନ୍ତି। ମୋ ହାତରେ ବି ଅଛି ଏବେ ବି ମାନେ କେତେଟା ହଲ୍ ଅଛି ଆମ ପାଖରେ, ଟିକେ ସ୍କ୍ରିନ୍ ବି କେତେଟା ଅଛି ମୋତେ ଜଣା ଅଛି, 80+ ମାନେ ସିନେମା ହଲ୍, 130+ ସ୍କ୍ରିନ୍, ମାନେ ଆଉ ହିସାବ ଦେବା ପାଇଁ ଚାହେଁନି ଯେ କେତେ କାଲକୁଲେସନ୍ କଲେ କେତେ ଇନକମ୍ ହେଇପାରିବ ପର୍ ଡେ। ଅଲରେଡ଼ି 1.53 କରୋଡ଼, ମାନେ ସବୁଠୁ ହାଏଷ୍ଟ ୱାନ୍ ଡେ କଲେକ୍ସନ୍ ହେଇସାରିଛି ବୋଉ ବୁଟୁ ଭୂତର। ଆଉ ତ କ'ଣ ପାଇଁ ନ ହେଇପାରିବ? ତ ସିନେମା ହଲ୍ ସଂଖ୍ୟା ୟେସ୍ ବଢ଼ିବା ଦରକାର, ମୁଁ କହୁନି ଯେ ନ ବଢ଼ୁ, କିନ୍ତୁ ଫାଷ୍ଟ ହେଉଛି କ୍ୱାଲିଟି କଣ୍ଟେଣ୍ଟ ପ୍ଲସ୍ ମାନେ ପ୍ରଡ଼କ୍ଟ ବହୁତ ଭଲ ହେବା ଦରକାର। ମେନ୍ ପଏଣ୍ଟ ହେଉଛି ସେଇଟା। ସେଇଟା ଯେ ପର୍ଯ୍ୟନ୍ତ ଓଡ଼ିଆ ମୁଭିରେ ନ ଆସିବ ସେତେ ପର୍ଯ୍ୟନ୍ତ ସିନେମା ହଲ୍ ବଢ଼େଇକି ବି କିଛି ଲାଭ ନାହିଁ, ଅନେଷ୍ଟଲି। ଠିକ୍ ଅଛି, ଆଉ ଓଡ଼ିଶାରେ ବି ଭଲ ଭଲ ସିନେମା ହଲ୍ ଅଛି। ମୁଁ ଯେତିକ ଦେଖିଛି ସିନେମା ହଲ୍ ଭୁବନେଶ୍ୱରରେ ଯେତିକ ସିଙ୍ଗଲ୍ ସ୍କ୍ରିନ୍ ଅଛି ସବୁଥିରେ ମୁଭି ଦେଖିଛି ମୁଁ, ବାଲେଶ୍ୱରରେ ବି ଦେଖିଛି, ବାରିପଦାରେ ବି ଦେଖିଛି, ଆଉ ମୋ ରେଞ୍ଜରେ ଯାହା ଅଛି ମୁଁ ଦେଖିଛି ଏତିକି ବାସ୍। ଆଉ ଏବେ ତ ମୁଁ ଯାଉଛି ହାଇଦ୍ରାବାଦ। ହାଇଦ୍ରାବାଦରେ ମୁଁ ଆପଣମାନଙ୍କୁ ଆକ୍ଚୁଆଲି ମୋର ନେକ୍ସଟ କଣ୍ଟେଣ୍ଟ ଯେଉଁ ମାନେ ମୁଁ ଗୋଟେ ସିରିଜ୍ ଆରମ୍ଭ କରିବା ପାଇଁ ଚାହୁଁଛି ଯେ ସିନେମା ହଲ୍ଟା କେଉଁ ଭଳିଆ ହେବା ଦରକାର, ତାହେଲେ ଯାଇକି ଲୋକ ଆସିବେ। ଆଉ ହାଇଦ୍ରାବାଦ ତ ପୁରା ସିନେମାର ମନ୍ଦିର, ମାନେ ମୁମ୍ବାଇରେ ବି ଅଛି ବହୁତ ସାରା ସିନେମା ହଲ୍, ଦିଲ୍ଲୀରେ ତ ବହୁତ ସିନେମା ହଲ୍ ଅଛି। ଠିକ୍ ଅଛି, ମଲ୍ଟିପ୍ଲେକ୍ସ ବହୁତ ସାରା ଅଛି, କିନ୍ତୁ ସିଙ୍ଗଲ୍ ସ୍କ୍ରିନ୍ ମୁଁ ଶୁଣିଛି ଯାହା ହାଇଦ୍ରାବାଦରେ ବହୁତ ସାରା ଅଛି। ଆଉ ଦେଖାଯାଉ, ମୁଁ ହାଇଦ୍ରାବାଦ ଗଲେ ନିହାତି ମୋର ସେଇଟା ଗୋଟେ ସିରିଜ୍ ରହିବ, ଆଉ ଏଇ ଚ୍ୟାନେଲ୍ରେ ଅପଲୋଡ଼ କରିବି ସେଠିକାର ଏକ୍ସପିରିଏନ୍ସ କେମିତି ସିନେମା ହଲ୍ରେ। ଆଉ ସେଇଟା ହେଲା କଥା ଯେ ମୋର ଆଉ ଥରେ ରିକ୍ୱେଷ୍ଟ, ଯେଉଁମାନେ ବି ପ୍ରଡ୍ୟୁସର୍ ଆଉ ଯେଉଁମାନେ ବି ଚାହୁଁଛନ୍ତି ତାଙ୍କର ମୁଭିକୁ ମାନେ ଲୋକ ଆସିକି ଦେଖନ୍ତୁ, ତ ଭାଇ ମେନ୍ ପଏଣ୍ଟ ହେଲା କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ, ପ୍ଲସ୍ କ୍ୱାଲିଟି ଅଫ୍ ପ୍ରଡ଼କ୍ଟ। ସେ ବ୍ୟାକ୍ଗ୍ରାଉଣ୍ଡ ସ୍କୋର୍ ହେଇଗଲା, ସିନେମାଟୋଗ୍ରାଫର୍ ହେଇଗଲା, ଟେକ୍ନିକାଲରେ କାମ କରନ୍ତୁ, ରାଇଟିଂ, ସ୍କ୍ରିନ୍ ପ୍ଲେ ଏଇସବୁରେ କାମ ଦିଅନ୍ତୁ। ଆଉ ଯେଉଁ ଆକ୍ଟର ସୋ ମାନେ ସେ କ୍ୟାରେକ୍ଟର ପାଇଁ ମାନେ ଆପ୍ଲିକେବଲ୍ ତାକୁ ହିଁ ନିଅନ୍ତୁ, that's ଇଟ୍। ବାସ୍ ଏଇଟା ହିଁ ମୋର ରହିବ ଆଜିକା ଭିଡ଼ିଓରେ। ମୁଁ ଆଉ କିଛି କହିବାକୁ ଚାହେଁନି। ବୋଉ ବୁଟୁ ଭୂତ ବହୁତ ଭଲ କଲେକ୍ସନ୍ କରୁଛି, କଂଗ୍ରାଚୁଲେସନ୍ ଟୁ ଟିମ୍ ବୋଉ ବୁଟୁ ଭୂତ। ଏଇଟା ବି ତାଙ୍କ ପାଇଁ ବି ମାନେ କହିପାରନ୍ତି ଗୋଟେ ମାନେ ମୋ ତରଫରୁ ଶୁଭେଚ୍ଛା ମାନେ ଭିଡ଼ିଓ ଥିଲା, କାରଣ ସେମାନେ ପ୍ରୁଭ୍ କରି ଦେଖେଇଛନ୍ତି ଯେ ଆମର ଯେତିକ ମାନେ ରିସୋର୍ସେସ୍ ଅଛି ଓଡ଼ିଶାରେ, ସିନେମା ହଲ୍ ଅଛି, ଆମେ ସେତିକିର ବି କଲେକ୍ସନ୍ ଆମେ କରିପାରୁଛୁ। ଯାହା ବି ଇନଭେଷ୍ଟମେଣ୍ଟ କରିଥିଲୁ ତା'ର ପ୍ରଫିଟ୍ ଆମେ କାଢ଼ିପାରୁଛୁ ୱିଥ୍ ଭଲ କଣ୍ଟେଣ୍ଟ ଦେଇକିନା, ଭଲ ପ୍ରଡ଼କ୍ଟ ଆମେ ବନେଇକିନା। ଠିକ୍ ଅଛି। ଆଉ ସେଇଟା ମାନେ ସବୁ ପ୍ରଡ଼କ୍ଟ ମାନେ ଯେଉଁମାନେ ପ୍ରଡ୍ୟୁସର୍ ଅଛନ୍ତି ସେଇଟା ବୁଝିବା ଦରକାର। ବାସ୍, ଆଉ କିଛି କହିବାର ନାହିଁ ଭିଡ଼ିଓରେ। ମାନେ ଆଶା କରୁଛି ସମସ୍ତେ ବୁଝିପାରୁଥିବେ ଜିନିଷଟା। ପୁଣି ଦେଖାହେବ ଗୋଟେ, ବହୁତ ସାରା ପ୍ଲାନିଂ ଅଛି ଆଗକୁ, ଆଉ କେବଳ ଏଇ ଚ୍ୟାନେଲ୍ରେ ଆସିବ। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ ବାଏ।